ଆଜି ପିଲାମାନେ ଆମେ ଯୋଗ ଶିଖିବା। ମନେକର ତମେ ଚାହୁଁଛ ଯେ ଯୋଗ ଶିକ୍ଷା କରିବା ପାଇଁ, ଆଜିକାଲି ତ ସବୁ ଇନଷ୍ଟିଚ୍ୟୁଟ୍ ବା ଯେମିତି ଟିଉସନ୍ କରିବା ପାଇଁ ଯାଉଛ, ଟିଉସନ୍ କରିବା ପାଇଁ ଟିଉସନ୍କୁ, ସେଭଳି ତମର ଯୋଗ ଶିଖିବା ପାଇଁ ତମର ଆଜି ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଗଲାଣି ହେଲା। ସେଇ ଯୋଗ ଶିକ୍ଷା ତମମାନଙ୍କ ଯାଇଛ ଗୋଟେ ଶିକ୍ଷା କରିବା ପାଇଁ, ତାହେଲେ ସେଠି ତମେ ଆଡ଼ମିସନ୍ କରିବାକୁ ପଡ଼ିବ, ପଇସା କିଛି ଦେବାକୁ ପଡ଼େ ହେଲା। ସେମାନେ ଦୁଇଟା ପ୍ଲାନ୍ ରଖିଛନ୍ତି, ଗୋଟେ ହେଉଛି ବେସିକ୍ ପ୍ଲାନ୍ ଆଉ ଗୋଟେ ହେଲା ଟ୍ରାଏଲ୍ ପ୍ଲାନ୍। ବେସିକ୍ ପ୍ଲାନ୍ଟା କ'ଣ ନା ପରମାନେଣ୍ଟ, ତମକୁ କିଛି ପଇସା ଦେଇକି ଆଡ଼ମିସନ୍ କରିବାକୁ ପଡ଼ିବ, ଯେମିତି ତମେ ଟିଉସନ୍ ପାଇଁ ଆଡ଼ମିସନ୍ କରୁଛ, ମାସକୁ ଏତିକି ପଇସା ଦେଉଛ, ଏଠି ମଧ୍ୟ ସେ ଗୋଟେ ପଇସା ଦେବାକୁ ପଡ଼ିବ। କିନ୍ତୁ ଟ୍ରାଏଲ୍ ପ୍ଲାନ୍ରେ କ'ଣ ହେଉଛି ନା ତମକୁ ଖାଲି ମାନେ ଗୋଟେ ଘଣ୍ଟା ପାଇଁ ଟ୍ରାଏଲ୍ କରିକି ଆସ ତମକୁ ଭଲ ଲାଗୁଛି ନା ତମେ ଶିଖିବ। ସେ କହୁଛି ଯେ ତମେ 1 ଘଣ୍ଟା ଟ୍ରାଏଲ୍ କରୁଛ, ତମେ ତାକୁ କେତେ ଟଙ୍କା ଦେବ ନା 50 ଟଙ୍କା ତମକୁ ଦେବାକୁ ପଡ଼ିବ ହେଲା। କିନ୍ତୁ ଯଦି ତମେ ବେସିକ୍ ପ୍ଲାନ୍ ଯେଉଁଟାକି ତମେ ପୁରା ପରମାନେଣ୍ଟ କି ସେଇ ଇନଷ୍ଟିଚ୍ୟୁଟ୍ରେ ତମେ ଯୋଗ ଶିଖିବ, ତାହେଲେ ତମକୁ ପ୍ରଥମେ 500 ଟଙ୍କା ଦେଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ କଲ ତାପରେ ପ୍ରତି ଘଣ୍ଟାକୁ ଯଦି ତମେ ଶିଖିଲ, ତାହେଲେ ତମକୁ 20 ଟଙ୍କା ଲେଖା ଦେବାକୁ ପଡ଼ିବ। ତାହେଲେ ମନେକର ମୁଁ ଏଇଟା ଧରିଲି ମାସକୁ କେତେ ଏସ୍ଟା ଗୋଟେ ଧରିଲି, ଏସ୍ ଗୋଟେ ଅଜ୍ଞାତ ରାଶି, ମାସକୁ କେତେ ଘଣ୍ଟା ଯୋଗ ଶିକ୍ଷା ଦିଆହେଉଛି, ତାହେଲେ ମାସକ ଭିତରେ କେତେ ଘଣ୍ଟା ତମ ଯୋଗ ଶିକ୍ଷା ଯୋଗ ଶିଖେଇବ ଶିଖିବ ତାକୁ ହେଲା ଏସ୍ ମୁଁ ଧରିଲି ହେଲା। ତାହେଲେ ସି ହେଉଛି ଯୋଗ ଶିକ୍ଷା କରିବା ପାଇଁ ମାସକୁ ଦିଆହେଉଥିବା ଟଙ୍କା ହେଲା। ତମେ ତମେ ମାସେ ଶିଖିଲ, ତାହେଲେ ତମେ କେତେ ଟଙ୍କା ଦେବ ଏଇଟାକୁ ବର୍ତ୍ତମାନ ମୁଁ ଦେଖାଉଛି। ଦେଖ ପ୍ରଥମେ ମୁଁ ଲେଖିବି କାହା ପାଇଁ, ଗୋଟେ ବେସିକ୍ ପ୍ଲାନ୍ ପାଇଁ ଲେଖୁଛି, ତାପରେ ଲେଖିବା ଟ୍ରାଏଲ୍ ପ୍ଲାନ୍। ଦେଖ ଲେଖିଲି ଏସ୍ ସି, ପ୍ରଥମେ ଆମେ ଟ୍ରାଏଲ୍ ପ୍ଲାନ୍ ଦେଖିବା। ମନେକର ତମେ ଗୋଟେ ଘଣ୍ଟା ବି ସେଠି କ୍ଲାସ୍ କରିନ, ଏସ୍ଟା କହୁଛି କେତେ ଘଣ୍ଟା କ୍ଲାସ୍ କଲ ମାସକୁ, ମାନେ 0 ଘଣ୍ଟା କ୍ଲାସ୍, ତାହେଲେ କେତେ ପଇସା ଦେବ କହିଛି। ଯଦି ଘଣ୍ଟାଟେ କ୍ଲାସ୍ କରୁଛ 50 ଟଙ୍କା, ଯଦି କିଛି କ୍ଲାସ୍ ନ କରୁଛ ତାହେଲେ କ'ଣ କରିବ ନା 0 ପଇସା, କିଛି ପଇସା ତମକୁ ଦେବାକୁ ପଡ଼ିବନି। ସେଇଭଳି ଭାବରେ ଏଇଟା ଦେଖ, ଯଦି ତମେ 0 ଘଣ୍ଟା କ୍ଲାସ୍ କଲ ମାନେ କିଛି କ୍ଲାସ୍ କଲନି, କିନ୍ତୁ ଯଦି ତମେ ବେସିକ୍ ପ୍ଲାନ୍, ଏଇଟା ଥିଲା ତମର ଟ୍ରାଏଲ୍ ପ୍ଲାନ୍ ଅଣ୍ଡରରେ, ଯଦି ତମେ ବେସିକ୍ ପ୍ଲାନ୍ ଅନୁସାରେ ବା ଯେଉଁ ପରମାନେଣ୍ଟ ପ୍ଲାନ୍ ପ୍ରଥମେ କହୁଛି, ତମେ ଯଦି ଏଇ ପ୍ଲାନ୍ ଅନୁସାରେ ଯିବ, ତମକୁ ପ୍ରଥମେ 500 ଟଙ୍କା ନେଇକି ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ତମେ 500 ଟଙ୍କା ଅଲରେଡ଼ି ଦେଇସାରିଛ, କିନ୍ତୁ ତମେ କିଛି କ୍ଲାସ୍ କରିନ, ମାନେ 1 ଘଣ୍ଟା ସେମାନେ 20 ଟଙ୍କା ନେଉଛନ୍ତି, ଯେହେତୁ ତମେ 500 ଟଙ୍କା ଦେଇଛ କିଛି କ୍ଲାସ୍ କରିନ, ତାହେଲେ ତମକୁ କେତେ ଟଙ୍କା ଦେବାକୁ ପଡ଼ିଲା ଏଠି 500 ଟଙ୍କା ଦେବାକୁ ପଡ଼ିଲା। ତମେ କ୍ଲାସ୍ କର କି ନ କର, ତମେ 500 ଟଙ୍କା ସେମାନେ ତମମାନଙ୍କଠୁ ନେଇଗଲେ। ତାପରେ ଦେଖ ଯଦି ତମେ ଏଠି ଗୋଟେ କ୍ଲାସ୍ କରିଦେଲ କେଉଁଠି ଟ୍ରାଏଲ୍ ପ୍ଲାନ୍ ଅନୁସାରେ, ତାହେଲେ ତମକୁ କେତେ ଟଙ୍କା ଦେବାକୁ ପଡ଼ିବ, ତାହେଲେ ତମେ ଏଠି 50 ଟଙ୍କା ଦେବ। ଓକେ ସେଇଭଳି ଭାବରେ ଯଦି ତମେ କେତେ ମାନେ ଏଠି ଗୋଟେ କ୍ଲାସ୍ କରିଦେଲ, ଏଠି ଗୋଟେ କ୍ଲାସ୍ କଲେ ତମକୁ ଦେଖ ଏଠି କେତେ ଟଙ୍କା ତମକୁ ଦେବାକୁ ପଡ଼ୁଛି। ଯଦି ତମେ ଗୋଟେ କ୍ଲାସ୍ କରୁଛ, ତାହେଲେ ତମକୁ ଦେଖ ଆଡ଼ମିସନ୍ ବେଳେ କେତେ ଟଙ୍କା ଦେଇଥିଲ, 500 ଟଙ୍କା ଯୁକ୍ତକ 1 ଘଣ୍ଟା କ୍ଲାସ୍ କରିଛ, 1 ଘଣ୍ଟା କ୍ଲାସ୍ ପାଇଁ ତମକୁ ଦେବାକୁ ପଡ଼ିବ କେତେ, 20 ଟଙ୍କା। ତାହେଲେ ସମୁଦାୟ ତମେ ଦେବ, ଯଦି ତମେ 1 ଘଣ୍ଟା କ୍ଲାସ୍ କଲ, ତାହେଲେ ତମକୁ 520 ଟଙ୍କା ଦେବାକୁ ପଡ଼ିବ। କେଉଁ ପ୍ଲାନ୍ ଅନୁସାରେ ନା ତୁମର ବେସିକ୍ ପ୍ଲାନ୍ ଅନୁସାରେ। ସେଭଳି ଭାବରେ ତମେ 2 ଘଣ୍ଟା କ୍ଲାସ୍ କରୁଛ ଟ୍ରାଏଲ୍ ପ୍ଲାନ୍ ଅନୁସାରେ, ତାହେଲେ ତମକୁ ଦେବାକୁ ପଡ଼ିବ କେତେ, 100 ଟଙ୍କା ଦେବାକୁ ପଡ଼ିବ, କାରଣ 50 50 100। ସେଭଳି ଯଦି ଏଠି ତମେ 2 ଘଣ୍ଟା କାମ କରୁଛ, ସରି ଯୋଗ ଶିଖିବାକୁ ଯାଉଛ, ତାହେଲେ ତମକୁ କେତେ ଟଙ୍କା ଦେବାକୁ ପଡ଼ିବ, ସେଇ 500 ଟଙ୍କା ରହିବ ଯୁକ୍ତକ ତୁମର କେତେ, ଗୋଟେ ଘଣ୍ଟା 20 ଟଙ୍କା, ତାହେଲେ 2 ଘଣ୍ଟା କେତେ ହେଇଯିବ, 2 × 20, ତାହେଲେ ଏହାର ମୂଲ୍ୟ କେତେ ହେଇଗଲା, 500 + 40, ତାହେଲେ ତମେ କେତେ ଟଙ୍କା ଦେଲ ନା 540 ଟଙ୍କା ଦେଲ। ଓକେ ତାହେଲେ ଦେଖ, ତାହେଲେ ଏଇଭଳି ଭାବରେ ଆମେ କାଲକୁଲେସନ୍ କରିପାରିବା, ସମାଧାନ କରିକି ଏହାର ମୂଲ୍ୟ ବାହାର କରିବା। ତାହେଲେ ସିଟା କ'ଣ ମୁଁ ନେଇଥିଲି, ସିଟା ହେଉଛି କେତେ ନା ଯୋଗ ଶିକ୍ଷା କରିବା ପାଇଁ ମାସକୁ ଦିଆଯାଉଥିବା ଟଙ୍କା ହେଲା। ତମେ ଯଦି ଟ୍ରାଏଲ୍ ପ୍ଲାନ୍ରେ ଯିବ, ତାହେଲେ ତମେ କେତେ ଟଙ୍କା ଦେବ, ତାହେଲେ ତମେ କେତେ ଟଙ୍କା ଦେଉଛ ଗୋଟେ ଘଣ୍ଟା ପାଇଁ, 50 ଟଙ୍କା। 50 × କେତେ ଲେଖିବ, ତାହେଲେ ଏଠି 50 × S, ତାହେଲେ ଏସ୍ଟା କ'ଣ, କେତେ ଘଣ୍ଟା ତମକୁ ଯୋଗ ଶିକ୍ଷା ଯାଉଛି ହେଲା। C = 50 × S, ତାମାନେ ଯଦି ତମେ ଏସ୍ଟା ମନେକର 30 ହେଲା, ମାସକୁ ତମେ 30 ଘଣ୍ଟା କ୍ଲାସ୍ କରୁଛ, ତାହେଲେ ତମକୁ କେତେ ଘଣ୍ଟା କେତେ ଟଙ୍କା ଦେବାକୁ ପଡ଼ିବ, 50 × 30, ବର୍ତ୍ତମାନ ଏଇଟା ଯୋଗ ଗୁଣନ କରିଦିଅ, ତ କେତେ ହେଇଯିବ, ତମକୁ ମାସକୁ 1500 ଟଙ୍କା ଦେବାକୁ ପଡ଼ିବ ଯଦି ତମେ ଟ୍ରାଏଲ୍ ପ୍ଲାନ୍ ଅନୁସାରେ ଯାଉଛ, ସବୁଦିନ ଯାଇ ଘଣ୍ଟେ ଘଣ୍ଟେ ଟ୍ରାଏଲ୍ କରିକି ଆସିବ। ଓକେ କିନ୍ତୁ ଯଦି ତମେ ବେସିକ୍ ପ୍ଲାନ୍ ବା ତମେ ପରମାନେଣ୍ଟ ଅଲରେଡ଼ି ତମେ ଆଡ଼ମିସନ୍ କରିସାରିଛ, ତାହେଲେ ତମକୁ କେତେ ଟଙ୍କା ପଡ଼ିବ, ତାହେଲେ ସେଇ କଷ୍ଟଟା ତମକୁ ପଡ଼ିବ C = କେତେ ହେଇଯିବ ନା 500 + 20 × କେତେ ନା ଏସ୍। ତାମାନେ ଯଦି ତମେ ଏସ୍ଟା ଯଦି ଆମେ ଏଠି 30 ଧରିବା, ମାନେ ମନେକର ଦିନ ଘଣ୍ଟେ ଲେଖା କ୍ଲାସ୍, ତାହେଲେ ତମେ ଟୋଟାଲ୍ କଷ୍ଟ କେତେ ଟଙ୍କା ଦେବ, 500 + 20 କେତେ ନା 30। ଓକେ ତାହେଲେ ଆର ମୂଲ୍ୟ କେତେ ହେଇଗଲା ନା 500 + 3 × 6, ତାହେଲେ 600, ତା ମାନେ ଏଇଟା କେତେ ହେଇଗଲା ଦେଖ, 6 × 5 = 1100 ଟଙ୍କା। ତାହେଲେ ବର୍ତ୍ତମାନ ଦେଖ, ତମେ ଯଦି ତମେ ଆଡ଼ମିସନ୍ କରିକି ଯାଉଛ, ତମେ 1100 ଟଙ୍କା ଦେଉଛ, ଯଦି ତମେ ପ୍ରତିଦିନ ଟ୍ରାଏଲ୍ କରିବାକୁ ଯାଉଛ, ତାହେଲେ 1500 ଟଙ୍କା ଦେଉଛ। ତାହେଲେ କେଉଁ ପ୍ଲାନ୍ଟି ଭଲ, ତାହେଲେ ପ୍ରଥମେ ତମେ ଆଡ଼ମିସନ୍ କରିବ, ତାପରେ ଯୋଗ ଶିଖିବ।